स्वागतम प्रणाम नमस्कार जय जगन्नाथ मु जागृति स्वागत करुछे आपण मानंकु आम प्रार्थना टीवी द्वारा प्रसारित घरे घरे लोकप्रियता पाइथिबा सेई कार्यक्रम को जहाँ को आपण माने भल पांती अंतररु ना हेउछि ज्ञान गुरु सीजन 3 आज्ञा दिन सारा काम करके मनीष जीतिक थकी न थाए अल्प समय चिंता निराशा भय असंतोष जो ताठारू अधिक थकी जाए तेणु चिंता कौन सी समस्या समाधान नुहे आज्ञा गोटे कथा मन रखिबे आपणकर कार्य जेतिक संघर्षमय हम आपणकर सफलता मध्य सेतिक रोमांचकर हम तेणु आज चिंता को टिके कमे दियंतु आउ काम को करि चालंतु देखिबे फल निश्चय भाव में भल आसिबो ए अनुचिंता सहित आरंभ करिबा आज अध्याय को हेले ता पूर्वरु स्वागत करिबा से महान व्यक्तित्व को जहां को पाई आज्ञा ए मंच जहां को अपेक्षा रे थांती आम दंपति माने आउ जहां को मुख निश्रुत बाणी सुनिबा पाई आपण माने अपेक्षा करि थांती से हिउचंती सम्माननीय गुरुदेव महोदय डॉक्टर शांतनु कुमार रथ जय गुरुदेव अनेक अनेक स्वागत करुच्ची आज आउ एक नुआ अध्याय एवं सब किछि नुआ नुआ लागुच्ची किछि नुआ कथा आमे सुनिबा तापरे आरंभ करिबा तो मु अनुरोध करबे आपनकु आम दर्शक माने जेतिके भी देखुचंती वर्तमान तांको पई किछि पदिए कहिबे कार्यक्रम तमे तो आरंभ करो नुआ कथारु मु आ कोन नुआ कथा कहिबि तमो कथारु खियो नैकिरि कहिबि ते आमे काहे कि क्लांत होइ पडु परिश्रम कले शारीरिक परिश्रम कले तो क्लांति आसे शारीरिक परिश्रम नक मानसिक क्लांति हो जाए आमर तार दीटा कथा अच्छे गोटे कथा हूँ जे जदि मनरे सकारात्मक भावना आमर बेसी रहिला ताहले मानसिक क्लांति हेनी नकारात्मक जदि चिंता बेसी रहिला ताहले मानसिक क्लांति हम तेणु आम मन को जदि बेसी दौड़ेबा एवं मन बहुत कथा आनी नकारात्मक कथा आणिक आम भितर भर्ती कला ताहले आमे बेसी किछि करि नथिबा किंतु आमको हालिया हालिया लागिबो आउ जदि सकारात्मक कथा आणिबो बेसी ताहले कोन हबो ना ता द्वारा भितर गोटे एते आनंद हबो जे मनुष्य क्लांति किछि अनुभव करिवोनि तेणु जो माने आध्यात्मिक संगठन रे काम करथुवा लोक मानको तमे जे देखिबो से माने भोर 4टा रु उठिकिरि राति 11-12 पर्यंत काम करथुबे अथच तांकर कोनोसी क्लांति नथिबो सका 4टा बेले मुहरे देख जो प्रकार भाव राति 11-12 बेले भी देख से ही भाव कारण सी गोटे सेवा एवं सेवा करने द्वारा मनरे जो सात्विक आनंद आसे ता क्लांति आने ना तुम्हें जदि दिन जाक बसिक परचर्चा पर हिंसा ईर्षा द्वेष ये सब कथार मन को पूरेई थोड़े हालिया लगे कारण सकारात्मक चिंता द्वारा आम शरीर में ऊर्जा एवं शक्ति तैयारी हुए नकारात्मक चिंता द्वारा शरीर में थी शक्ति क्षय हो जाए यहाँ हूँ क्लांति और शांतिर कारण आज्ञा तेणु मु अनुरोध करी समस्त श्रोता बंधु मान दर्शक बंधु मानक मन को जिते चेष्टा करवा सकारात्मक भावन आम रखा चेषा कर समस्त पाखे संभव हम कि ना कि से दिग्वर गोटे प्रयास कले जिते सकारात्मक चिंतन आम भितर र आम शरीर मन से प्रफुल्ल रे अफुरंत शक्ति नहीं आम काम करवा बहुत बहुत धन्यवाद निश्चित भाव आम जी दर्शक बर्तमान देखुंतर गोटे पॉजिटिव चिंताधारा आरंभ हो सारी अनुरोध करी आपण को आसन ग्रहण करेंगे दर्शक बंधु बर्तमान समय आसी जा स्वागत करने आज अध्यायर दंपति मानू प्रथमे आसुचंती श्रीजुक्त अंतर्जामी साहू एवं तांकर धर्मपत्नी श्रीमती निरुपमा साहू बरगढ़ रु जुहार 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 बरगढ़ आइछन केंता अछन भल अछन बहुत टाइम लागी थिबा आसपाल लगी हां सीजन 1 रु आरंभ ट्रायल करलु न सेते दिन होला न आसिने पारते एतकी दिन त केबे नै जाउते फोन भी नै आसी इथर भी पहलारु फोन मुई मेसेज करी सब पठे सी न फोटो फोटा बोले नै जाऊते बेले फिर भी डरी जाइलु न आउ नै आसे न बोलिकी एबे किंतु आपण कर खुशी कही दौचे
ଯେ ଆପଣ ବହୁତ ଦିନର ଚେଷ୍ଟା ଆଜି ସଫଳ ହେଇଛି। ବହୁତ ଦିନ ଆଜ୍ଞା, ଏତେ ଦିନର ଲମ୍ବା ଅପେକ୍ଷା ପରେ ଆଜି ଏଇ ମଞ୍ଚ। ସାର୍ କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି। ଅନୁରୋଧ କରିବି, ଦୟାକରି ସ୍ଥାନ ଗ୍ରହଣ କରନ୍ତୁ। ବର୍ତ୍ତମାନ ସ୍ୱାଗତ କରିବା ଆମ ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ଗୋପୀନାଥ ପରିଡ଼ା ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ କୁନି ପରିଡ଼ା, ଆସୁଛନ୍ତି ନୟାଗଡ଼ରୁ। ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍, ଜ୍ଞାନଗୁରୁର ଅଗଣାକୁ ଅନେକ ଅନେକ ସ୍ୱାଗତ। ନୟାଗଡ଼ରୁ ଆସିଛନ୍ତି? ଆଜ୍ଞା। ନୟାଗଡ଼ରେ ସବୁ ଠିକ ଅଛି ତ? ଆଜ୍ଞା। ଆପଣ କେମିତି ଅଛନ୍ତି? ଭଲ ଅଛି, ଭଲ ଅଛି ଆଜ୍ଞା। କିଏ ସବୁଠୁ ଆପଣଙ୍କୁ ପ୍ରେରଣା ଦେଇଛନ୍ତି ଆଜି ଏ ମଞ୍ଚକୁ ଆସିବା ପାଇଁ? ବ୍ରଜ ଭାଇ ଦେଇଛନ୍ତି ପ୍ରେରଣା ଦେଇଛନ୍ତି, ଆମର ବୋଲଡମ। ଆଜ୍ଞା ଆଜ୍ଞା, ଠିକ ଅଛି, ଅନୁରୋଧ କରିବି ଆପଣଙ୍କୁ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ମୋତେ ବି ଇଚ୍ଛା ହେଲାଣି ଜଲ୍ଦି ଜଲ୍ଦି ଖେଳକୁ ଆରମ୍ଭ କରିବା ପାଇଁ। ତେଣୁ ଚାଲନ୍ତୁ ଜାଣିବା ଏହି ଅଧ୍ୟାୟରେ ଆମ ସହିତ ଯୋଡ଼ି ହୋଇଥିବା ଏହି ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ୍ 3। ଦର୍ଶକ ବନ୍ଧୁ, ଆମ ଦମ୍ପତିମାନଙ୍କୁ ଦେଖିସାରିଲା ପରେ ମୁଁ ବହୁତ ଖୁସି ହୋଇଯାଇଛି। ଆମ ଜ୍ଞାନଗୁରୁର ସିଜନ୍ 3 କୋଣ ଅନୁକୋଣର ଦମ୍ପତିମାନଙ୍କୁ ଟାଣି ଆଣୁଛି ଏ ମଞ୍ଚକୁ। ତେବେ କଥା ହେଇଯିବା ଟିକେ ଆମ ପ୍ରଥମ ଦମ୍ପତିଙ୍କ ସହିତ, ବରଗଡ଼ରୁ ଆସିଛନ୍ତି। ଆପଣଙ୍କୁ ଦେଖିକି ଗୋଟେ କଥା ମୋ ମନରେ ଆସୁଛି, ଘଟ ମଲମଲ ଝରଡ଼ା ଝୁରି ଝାର ମଲମଲ ଟେଙ୍କା, ଆମର ଆଡ଼େ ସବୁ ବନେ ବନେ ଆର୍ ତମର ଆଡ଼େ ସବୁ କେନ୍ତା? ସବୁ ବନେ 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 ବନେ। ବରଗଡ଼ର କେନ୍ ଜାଗାରେ ଘର? ବରଗଡ଼ର ସୋହେଲା ଗାଁ କନଗା ଗ୍ରାମ। ଆଚ୍ଛା, ଗୃହିଣୀ ପୂର୍ବରୁ ଗୋଟେ ସୁ ଲଗେଇ ଦେବେ, ସୁ ଗୃହିଣୀ, ଆହୁରି ବଢ଼ିଆ ଲାଗିବ ଶୁଣିବାକୁ। ଠିକ ଅଛି, ଜ୍ଞାନଗୁରୁର ମଞ୍ଚରେ ଆପଣ ଆସିସାରିଛନ୍ତି, ଖେଳକୁ ବି ଆରମ୍ଭ କରିବାର ସମୟ ହୋଇଗଲାଣି। ମୁଁ ଅଳ୍ପରେ ଆପଣଙ୍କୁ ନିୟମ କହିଦେଉଛି, 3 ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର, 5 ପ୍ରଶ୍ନର ଠିକ୍ ଉତ୍ତରରେ ଆପଣ ହୋଇପାରିବେ ଜ୍ଞାନଗୁରୁର ବିଜେତା। ଯଦି କୌଣସି ଦମ୍ପତି ଭୁଲ ଉତ୍ତର ଦେଉଛନ୍ତି ତାହେଲେ ପ୍ରଶ୍ନଟି ଚାଲିଯିବ ଅନ୍ୟ ଦମ୍ପତିଙ୍କ ପାଖକୁ, ଆଉ ଉଭୟ ଦମ୍ପତି ଭୁଲ ଉତ୍ତର ଦେଲେ ଆପଣଙ୍କ ସହିତ ଖେଳ ସେଇଠି ଶେଷ ହୋଇଯିବ। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଆପଣଙ୍କୁ ମାତ୍ର 30 ଟାଇମ୍ ମିଳିବ, ତାଠୁ ଅଧିକ ସମୟ ଆମେ ଦେଇପାରିବୁ ନାହିଁ। ପ୍ରଥମ ପ୍ରଶ୍ନଟି ରହିବ ବଜର ପାଇଁ, ତେଣୁ ପ୍ରଶ୍ନଟି ଶୁଣିବେ, ବଜର ଦବେଇବେ, ଯେଉଁ ଦମ୍ପତି ଆଗେ ବଜର ଦବେଇବେ ପ୍ରଶ୍ନଟି ଆମେ ତାଙ୍କୁ ପଚାରିବୁ। ବର୍ତ୍ତମାନ ଅନୁରୋଧ କରିବି ଉଭୟ ଦମ୍ପତିଙ୍କୁ ବଜର ଉପରେ ହାତ ରଖନ୍ତୁ। ବଜର ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ମହାପ୍ରଭୁଙ୍କ ବାନାବନ୍ଧା ସହ ସମ୍ପୃକ୍ତ ସେବକଙ୍କ ନାମ କ'ଣ? ପ୍ରଥମେ ବଜାର ଦବେଇଛନ୍ତି ଆମ ପ୍ରଥମ ଦମ୍ପତି। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଉଛି, ଭୋଇ, କୋଠସୁଆସିଆ, ଚୁନରା, ଦେଉଳିଆ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଚୁନରା ଆପଣ କହୁଛନ୍ତି? ଚୁନରା ଏବେ ସମୟ ଆରମ୍ଭ ହେଇଛି, ଭାବିକି କୁହନ୍ତୁ। ଚୁନରା କନଫର୍ମ? ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ପ୍ରଥମ ପ୍ରଶ୍ନ ଲାଗୁଛି ପୁରା ବହି ଘାଣ୍ଟି ଦେଇକି ଆସିଛନ୍ତି, ଦେଖିବା କ'ଣ ହେଉଛି। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର, ଅନେକ ଅନେକ ଶୁଭେଚ୍ଛା। ପରିବାରରେ କିଏ କିଏ ଅଛନ୍ତି ମ୍ୟାଡ଼ାମ? କହିବାରକେ ଗଲେ ତ ବହୁତ ବଡ଼ ଫ୍ୟାମିଲି ଅଛି, ବହୁତ ବଡ଼, 4 ଭାଇ, ସମସ୍ତଙ୍କର 2 ପୁଅ ଝିଅ। ଆଚ୍ଛା, ଆମର ବାବୁ 2 ହଁ, ବଡ଼ ବଡ଼ ହେଲେ ନା, 2 ବାହାରେ ରହିଲେ ନା। ତ ଆପଣ ତାଙ୍କ ପାଖକୁ ଯାଆନ୍ତି? ନାଇଁ, ସେମାନେ ହଷ୍ଟେଲ ନ ରହିସନ୍, 2 ଯାଆସ କରସନ୍, ମଝି ଛୁଟି ହେଲେ ଆସନ୍, 2 କଲେଜ ନ ରହୁଛୁ। ଯେହେତୁ କହିଲେ ଯେ ବଡ଼ ଫ୍ୟାମିଲି, ତ ନୂଆଖାଇ ତ ବଢ଼ିଆ ହଉଥିବା? ହଁ, ବହୁତ ବଢ଼ିଆ।
नुआखाई केनता हैसी मैडम समस्त आइसन घर के अनै से तीनी भाई तो घरे रहसन आमे खाली बाहर रहसु हां मले बोले से नुआखाई तुम्हें टाने के खेसु ठीक अछि वर्तमान आमे आगो को बढेबा हमरो द्वितीय प्रश्न आडो को द्वितीय प्रश्न मध्ये रहइबो हम प्रथम दंपति को पई प्रश्नटी हेउछि पुरुषार्थ केतोटी ऑप्शंस गुड़ी को हैला तीन चार पांच छ आपणकर समय आरंभ होची एबे ठरु चार पुरुषार्थ केतोटी तीन चार पांच छ चार आपण कहउजंती चार सर आपण एकमत एकमत कन्फर्म करिबा कन्फर्म पकेई दिल्ली ताला ए उत्तर उपरे द्वितीय दंपति कौन लगुची मैडम जो उत्तर कहले ठीक है ना भूल भाल मुंड हलाउं मैंने ठीक है ठीक आपण भी चार कही ठीक अच्छे द्वंद्व को दूर करवा जानवा ये उत्तर टी ठीक ना भूल आपण कहले चार मुझे जे उत्तर टी ठीक उत्तर बहुत बहुत धन्यवाद शुभेच्छा मध्य वर्तमान ये पुरुषार्थ कौन आउ चारिटी पुरुषार्थ मुझे जानवाक चाहिए गुरुदेव महोदय मुझे से दंपति को देखिक जान ली तो देख ली से संबलपुरी शाढ़ी पिंधिंट से गोटे परिचय है आज्ञा आई को देखिक मोर मन हो प्रथम मानने आम यही जगह को आसवा पूर्व बाहर देखिक पुलिस रे काम करूबे कारण ये पोशाक पिंधि ना ये पोशाक आ प्रचलन में ना केवल पुलिस मैंने पोशाक पिंधन ये पुरुषार्थ कथा आसला ये पुरुषार्थ टी हूँ जे पुरुषार्थ का कहती ना जीवन रे लक्ष्य स्थल रे पहुँचापी न्याय संगत एवं सत् मार्ग रे आम जो परिश्रम करू ताकू पुरुषार्थ कहा जाए एवं चारिटी जीवन रे लक्ष्य गोटे हला धर्म अर्थ काम मुख्य आमर शेष लक्ष्य हला मुख्य मुख्य माने भगवान सहित तो मिसिबा आउ केमती मिसिबा ना प्रथम टे धर्म ताकु जानिबा सबु कथा रे धर्म को पालिबा अधर्म को धले सेठी की जाई होबनी चारि नंबर रे जो रहिला मुख्य से पाखु पहुंची होबनी आपण जदि अधर्म बाट धरिबे तेणु मूल बाटटा जदि धर्म धरिथिबे एवं धर्म बाटरे अर्थ आदाय करिबे टका पैसा घर द्वार जहाँ भी रोजगार करिबे धर्म बाटरे रोजगार करिबे अधर्म बाटरे बहुत लोग रोजगार करुछन्ती से आ जीवेनी सियारे से रहिले सेठी तेणु धर्म बाट धरिकी अर्थ उत्पादन करिवे एवं धर्म बाट धरिकी कामना को परिपूर्ति करिवे बा कामना को चरितार्थ करिवे जीवन रे जहाँ कामना अच्छे या करिवे सेया करिवे सेया करिवे जहाँ करिवे धर्म बाटरे करिवे गले चतुर्थ पाखे पहुँचे आ मूलटा जदि गंडगोलिया अच्छी तलटा ताल आपण को मुख्य बा मुक्ति मिलवनी तेणु जीवन में यही चारिटा हूँ समस्त लक्ष्य एवं चारिटारु अनेक लोक चतुर्थ पाखे पहुँची पारती नहीं कारण मूलटा असुविधा थाए तेणु प्रथम धर्म कौन जानवाक हम एवं धर्म को जीवन में पालन करने को हम धर्म को जीवन में पालन कले आप से अनुसार अर्थ प्राप्ति करेंगे से अनुसार कामनार परिपूर्ति करेंगे एवं तापर आप मुख्य आड़क जी तेणु यही चारिटा को से जीवन पुरुषार्थ बोली कह जाए अनेक अनेक धन्यवाद वर्तमान आमर द्वितीय दंपति एपटे टिके टिके हसुचान टिके टिके मन भी सुखी गला कौन चली माइंड रे मैडम उभय दंपति आज उभय को देखिले मत कहीं टिके समान समान लगुच माने जड़े बरगड़ को आड़े नयागढ़ शुभुचे एका एका आ उभय दंपति मैंने आम मैडम दुईज एका कलर शाढ़ी भी पिंधिं लगुच खेलटा भी सामान भाव आग को बढ़ ठीक अच्छे देखा कौ हिसाब से आग को बढ़ुची आम कि वर्तमान जीवा तृतीय प्रश्न आड़क प्रथम दंपति तृतीय प्रश्न रखा जाऊँ ठीक उत्तर देले आपर आध्यात्मिक पुस्तक उपहार प्रश्नटी हूँ महाविनायक पीठटी के जिले अवस्थित अपसन्स गुड़िकला ढेंकानाल जाजपुर कटक
केन्द्रापड़ा आपणकर समय आरंभ होछि एबे ठारु ढेंकानाल प्रथम दंपति कहउछन्ती ढेंकानाल लक करिवा ताला पकेदिली आपणकर उत्तर उपरे आपण कहिले ढेंकानाल जहाँ उपरे ताला भी पड़ी सारी ए उत्तरटी होउछि आज्ञा ए उत्तरटी होउछि भूल उत्तर एबे प्रश्नटी चली आसीछि आम द्वितीय दंपतिंक पाखकु आउ थरे कहि दउछि प्रश्न महाविनायक पीठटी केउ जिल्लारे अवस्थित ढेंकानाल जहाँकि भूल हो सारी आउ तीनोटी ऑप्शंस जाजपुर कटक केन्द्रापड़ा जाजपुर आपणकर ए उत्तर उपरे मध्य आमे पकेइ देलु ताला जानिबा निश्चय उत्तर ठीक ना भूल आपण कहिले जाजपुर आपण जाइछंती महाविनायक पीठ नाही अनुमान करिकि कहिछंती ना जानिथिले अनुमान करिकि कहिले अनुमान रे कहिछंती ज्ञान गुरुर मंच रे अनुमान करिकि उत्तर दबा माने टिके रिस्की हेइ जाय आपण किंतु आज्ञा रिस्क नेले एवं आगक बढ़ुचंती जाजपुर होची ठीक उत्तर अनेक अनेक शुभेच्छा मैडम आज मैंने हसुना आज पूरा लगुच कौन गोटे चोरी ही जाइए आपणकर सतरे किसी चोरी ही ना ना सारों सहित तो झगड़ा ही झगड़ा ही आउे हसुना डर अच्छी तो डर अच्छी डर करूनी यहाँ भावतु कि आप घर को आसी ड्रइंग रूम आम बस कि बर्तमान आम ये महाविनायक पीठ विषय जानवा गुरुदेव महोदय आगुरी तो कटक जिला थिला जाजपुर जिला ही नथिला एबे जाजपुर जिला पाखापाखि से आरंभ हो कटक जिला सरुची जाजपुर जिला आरंभ हो ढेंकानाल जिला भी लगी एमती बलांगीर हरिशंकर नृसिंहनाथ जमी से गोटे पटे अच्छी बरगढ़ गोटे पटे अच्छी बलांगीर सेमती तीन टा जिलार गोटे सन्धि अच्छी तीन टा जिलार सीमार तीन टा जिला स्पर्श कर दर्पणी बोली गोटे राज्य था राज्यर राजा दर्पणी राजा से पीठटा को बसई विनायक पीठ तेणु विनायक पीठ ओडिशा बेसी ना ता भितर विनायक गणपति उपासना को लेकर गोटे स्वतंत्र भाव में पीठ करवा एटा दर्पणी राजा कीर्ति एवं सेटा जाजपुर जिले में अवस्थित इतनी तो कौन एथर कथा घर को जाइ प्लान करंतु ठीक जाजपुर आड़े बुले बुला बुली करने को भल पाती मैडम सार बेस बुलवा प्रिय ना आपण मुझे आपड़े वर्ष को कत ट्रिप जाऊँच प्राय पूरी जा सब बेले जाती पूरी के जाती पूरी प्राय समय वर्ष चार पांच थर जाओ आज्ञा परिवार रे केते जण अछंती सर हमरो पुओ गोटे हां भाई हां आ भाई बहु आ झेरी गोटे आ बहु आज्ञा ताले मैडम आपण बडो बहु आज्ञा बडो बहु माने पूरा पावरफुल थिबे त जेते बेला आपणकर जा आसी नथिले सेते बेला तो पूरा एका थिबे बहुत काम सेते बेला बहुत काम रहतबो बहुत बहुत खबर पाइले कि खुशी खुशी हेले हेले माने शुरी पार सब कम कर विरक्त लगे ना ना विरक्त लगे खुशी खुशी ठीक अच्छे वर्तमान आम आगक बढ़िया आमर परवर्त प्रश्न आड़क जावा यही प्रश्नटी रम द्वितीय दंपति प्रश्नटी होणा कौन अपसन्स गुड़िकला परोपकार दया संवेदना समस्त सुख समृद्धि कामना आपणकर समय आरंभ हो समस्त सुख समृद्धि कामना भाविकी कहतु समय अच्छी हाथ में ठीक है एटा ठीक मैडम कोन कोचंती सहमत आज्ञा ताला पकेबा ताहेले आज्ञा ताला पके दिली आपणकर उत्तर उपरे वर्तमान जानिबा
ଆପଣ କହିଲେ ସମସ୍ତଙ୍କ ସୁଖ ସମୃଦ୍ଧି କାମନା ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। କେମିତି ଲାଗୁଛି ମ୍ୟାଡମ୍? ଡର ତ ଅଛି। ଡର ଅଛି? ଡର କେତେବେଳେ ଛାଡ଼ିବ? ଖେଳ ଆରମ୍ଭ ହେଲାଣି, ଏତେ ସମୟ ଆମେ କଥାବାର୍ତ୍ତା ହେଲେଣି, ଆଉ ଆପଣ ବଢ଼ିଆ ଖେଳୁଛନ୍ତି ବି, ଦୁଇଟି ପାହାଚ ଅତିକ୍ରମ କଲେଣି, ଆଉ ପୁଣି ଡର କହୁଥିବେ। ଆଚ୍ଛା ସାର୍ କହିବେ, ମ୍ୟାଡମ୍ କ'ଣ ଘରେ ବି ଏମିତି ଚୁପଚାପ ଥାନ୍ତି ନା କଥା? ନାଇଁ, ଘରେ ଚୁପଚାପ ନଥାନ୍ତି। ଘରେ ଘରେ ଆପଣ ବେଶୀ କଥା କୁହନ୍ତି ନା ମ୍ୟାଡମ୍? ସିଏ ବେଶୀ କଥା କୁହନ୍ତି। ଆପଣ କୁହନ୍ତି। ଆଚ୍ଛା ଘରେ ଯେତେବେଳେ କୌଣସି ଯେହେତୁ ପରିବାରଟି ଥିଲେ, କେତେ ପ୍ରକାର କଥାବାର୍ତ୍ତା ଥାଏ, ନିଷ୍ପତ୍ତି କିଏ ନିଅନ୍ତି ସବୁ କ୍ଷେତ୍ରରେ? ସବୁ କ୍ଷେତ୍ରରେ ବାପା ନିଅନ୍ତି ଫାଷ୍ଟ ଯେତେବେଳେ ଥିଲେ। ଆଉ ଆପଣ ଦୁଇ ଜଣଙ୍କ ଭିତରୁ? ମୁଁ ନିଷ୍ପତ୍ତି। ଆପଣ ନିଷ୍ପତ୍ତି ନିଅନ୍ତି? କେବେ ଏମିତି ହେଇନି କି ସାର୍ ଗୋଟେ ନିଷ୍ପତ୍ତି ନିଅନ୍ତି କିନ୍ତୁ ସେଇଟା ଆପଣଙ୍କୁ ଭଲ ଲାଗୁନଥିବ? ନା ନା। ଆମେ ମଧ୍ୟ ଆଗକୁ ବଢ଼ିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି ତୃତୀୟ ପ୍ରଶ୍ନ। ଯଦି ଠିକ୍ ଉତ୍ତର ଦେବେ ତାହେଲେ ଆଧ୍ୟାତ୍ମିକ ପୁସ୍ତକର ଉପହାର ପାଇବେ। ତୃତୀୟ ପ୍ରଶ୍ନଟି ହେଉଛି, ବ୍ରାହ୍ମଣର ଶ୍ରେଷ୍ଠ ଭୂଷଣ କ'ଣ? ଅପ୍ସନ୍ସ ଗୁଡ଼ିକ ହେଲା ଜନ୍ମ, ଚରିତ୍ର, ଅଧ୍ୟୟନ, ଜ୍ଞାନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଅଧ୍ୟୟନ। ଆପଣ କହୁଛନ୍ତି ଅଧ୍ୟୟନ? କ'ଣ କହୁଛନ୍ତି ମ୍ୟାଡମ୍, ସାର୍ଙ୍କ ସହିତ ସହମତ? ତାଲା ପକେଇବା। ଘରେ ଯେମିତି ସବୁ କଥାରେ ହଁ କୁହନ୍ତି, ଏବେ ବି ହଁ କହୁଛନ୍ତି? ଆଜ୍ଞା। ସମୟ କିନ୍ତୁ ହାତରେ ଅଛି, ଗୋଟିଏ ଉତ୍ତର, ଅଳ୍ପ ସମୟ ରହିଲା। ଠିକ ଅଛି, ତାହେଲେ କାହା ଉପରେ ଲକ୍ କରିବା? ଅଧ୍ୟୟନ। ତାଲା ପକେଇ ଦେଲି ଆପଣଙ୍କର ଉତ୍ତର ଅଧ୍ୟୟନ ଉପରେ। ମ୍ୟାଡମ୍ ସାର୍ଙ୍କ ସହିତ ହଁରେ ହଁ ମିଶେଇ ତ ଦେଇଛନ୍ତି, କିନ୍ତୁ ମନ ଭିତରେ ଏବେ ବି କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ଅଛି। ଆପଣ କହିଲେ ଅଧ୍ୟୟନ ଏବଂ ଏଇ ଉତ୍ତରଟି ହେଉଛି, ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ଏବେ ପ୍ରଶ୍ନଟି ଚାଲି ଆସିଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ। ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ବ୍ରାହ୍ମଣର ଶ୍ରେଷ୍ଠ ଭୂଷଣ କ'ଣ? ଯେହେତୁ ଅଧ୍ୟୟନ ଭୁଲ ହେଇସାରିଛି, ଆଉ ତିନୋଟି ଅପ୍ସନ୍ସ କହୁଛି, ଜନ୍ମ, ଚରିତ୍ର, ଜ୍ଞାନ। ଜ୍ଞାନ। ଆପଣ କହିଲେ ଜ୍ଞାନ, ତା ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ଏବେ ଜାଣିବା ଖେଳ ଆଗକୁ ବଢ଼ୁଛି ନା ଖେଳ ଏଇଠି ରହିବ। କ'ଣ ଭାବିକି ମ୍ୟାଡମ୍ ଏଇ ଉତ୍ତରଟି ଦେଲେ? କିଛି ତ ଗୋଟେ ଆସିଥିବ ମାଇଣ୍ଡରେ ତାଙ୍କ ନୁ। ଆମେ ତ ଶିଖୁ ନା ସେ ଜ୍ଞାନଟା, ଆମେ ଶିଖୁଛୁ କିନ୍ତୁ ବୋଲେ ସେ ଆମକୁ ଦଉଛନ୍, ବୋଲେ ତାଙ୍କଠୁ କାଣ ଆଶା କରମା? ଜ୍ଞାନ ହିଁ ତାଙ୍କ ଜ୍ଞାନ ନା? ଆଜି ଜ୍ଞାନ ଗୁରୁକୁ ଆସିଛନ୍ତି ବୋଲି ଜ୍ଞାନ କହିଲେ? ନାଇଁ ନାଇଁ ସେହି ଜ୍ଞାନ। ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆପଣ କହିଲେ ଜ୍ଞାନ ଏବଂ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି, ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ତେବେ ଉଭୟ ଦମ୍ପତି ଏ ପ୍ରଶ୍ନର ଭୁଲ ଉତ୍ତର ଦେଇଛନ୍ତି। ଦୁଃଖର ସହିତ କହୁଛି ଯେ ଆପଣଙ୍କ ସହିତ ଖେଳ ଏଇଠି ସରିଯାଉଛି, କିନ୍ତୁ ଆପଣଙ୍କର ଯିବା ପୂର୍ବରୁ ମୁଁ ଜଣାଇଦେବାକୁ ଚାହିଁବି, ଏ ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ଚରିତ୍ର। ଏବଂ କାହିଁକି ଚରିତ୍ର ଠିକ୍ ଉତ୍ତର ତାହା ମଧ୍ୟ ଜାଣିବା ଗୁରୁଦେବ ମହୋଦୟଙ୍କ ଠାରୁ। ଦ୍ୱିତୀୟ ଦମ୍ପତି ପ୍ରଥମେ କହିଲେ ଅଧ୍ୟୟନ। ଆଜ୍ଞା, ଅଧ୍ୟୟନ ଆପଣ ବି କରିପାରିବେ, ବ୍ରାହ୍ମଣ ଖାଲି ଅଧ୍ୟୟନ କରିବ ବୋଲି ମାନେ ନାହିଁ, ତେଣୁ ଅଧ୍ୟୟନ ସବୁ ବର୍ଗର ଲୋକମାନେ କରିପାରିବେ। ଶାସ୍ତ୍ରରେ ସବୁ କଥା ଲେଖା ଅଛି, ଯାହାର ଆଗ୍ରହ ରହିବ ସିଏ ଅଧ୍ୟୟନ କରିପାରିବ, ତେଣୁ ଅଧ୍ୟୟନଟା ସମସ୍ତଙ୍କ ପାଇଁ ସମାନ। ସେ କହିଲେ ଜ୍ଞାନ, ଅଧ୍ୟୟନରୁ ଜ୍ଞାନ ଆସେ, ତେଣୁ ଜ୍ଞାନ ସମସ୍ତଙ୍କ ପାଖରେ ଆସିପାରିବ। ବ୍ରାହ୍ମଣଙ୍କୁ ସେ କହିଲେ ବ୍ରାହ୍ମଣ ଆମକୁ ଜ୍ଞାନ ଦେଉଛନ୍ତି, ବାଲ୍ମୀକି ଏମାନେ କେହି ବ୍ରାହ୍ମଣ ନଥିଲେ କିନ୍ତୁ ଆମକୁ କେତେ ଜ୍ଞାନ ଦେଇଛନ୍ତି। ତେଣୁ ସେଇଭଳି ବ୍ରାହ୍ମଣର ଯାହା ଶ୍ରେଷ୍ଠ ଭୂଷଣ, ଅଧ୍ୟୟନ ତ ତାଙ୍କର କାମ, ଜ୍ଞାନ ଦେବା ତାଙ୍କର କାମ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଚରିତ୍ର, କାହିଁକି ତାଙ୍କୁ ଦେଖିକରି ଅନ୍ୟମାନେ ଶିଖନ୍ତି। ସମାଜରେ ବ୍ରାହ୍ମଣ ଆଦର୍ଶ ପ୍ରତିଷ୍ଠା କରିବ, ବ୍ରାହ୍ମଣ ସତ୍ୟ କହିବ, ଶୁଦ୍ଧ ରହିବ, ପବିତ୍ର ରହିବ,
ତାର ଆଚରଣ ଦେଖିକି ଅନ୍ୟମାନେ ସେଇ ଆଚରଣ ଦ୍ୱାରା ଅନୁପ୍ରାଣିତ ହେବେ, ଯାହାଫଳରେ ସମାଜରେ ଗୋଟେ ଭଲ କଥା ସବୁବେଳେ ରହିବ। ତେଣୁ ଚରିତ୍ରଟା ଯେହେତୁ ମୁଖ୍ୟ ଏବଂ ଚରିତ୍ରଟା ଫୁଟେ, କେଉଁଥିରେ ଫୁଟେ, କଥାରେ ଫୁଟେ, ବ୍ୟବହାରରେ ଫୁଟେ। ଆପଣ ଗୋଟେ ଲୋକର ଦେଖିକିରି କହି ତାର କଥା ବାଣୀ ତାର ବ୍ୟବହାର ଦେଖିକିରି ଆପଣ ଭାବିବେ ଭଲ ଚରିତ୍ରର ଲୋକ। ତେଣୁ ସେ ଭଲ କଥାଟାକୁ ଦେଖିକିରି ସମାଜର ଅନ୍ୟ ବର୍ଗ ଲୋକମାନେ ଅନୁକରଣ କରିବା ଫଳରେ ସମାଜରେ ଭଲ ବାତାବରଣ ସୃଷ୍ଟି ହୁଏ ଏବଂ ସମାଜରେ ଭଲ ଚରିତ୍ରମାନଙ୍କର ସଂଖ୍ୟା ବଢ଼େ। ସେଇଥିପାଇଁ ବ୍ରାହ୍ମଣର ଶ୍ରେଷ୍ଠ ଭୂଷଣ ହେଉଛି ଚରିତ୍ର ବୋଲି ଶାସ୍ତ୍ରରେ ଲେଖା ହେଇଛି। ନା ମୁଁ କହୁନି, ମୁଁ କହିପାରେ ଚରିତ୍ର, ଆପଣ କହିପାରନ୍ତି ଅଧ୍ୟୟନ, କିନ୍ତୁ ଶାସ୍ତ୍ର କହୁଛନ୍ତି ଯେ ବ୍ରାହ୍ମଣର ଶ୍ରେଷ୍ଠ ଭୂଷଣ ହେଉଛି ଚରିତ୍ର। ବହୁତ ବହୁତ ଧନ୍ୟବାଦ ଗୁରୁଦେବ ମହୋଦୟ। ଆମ ଉଭୟ ଦମ୍ପତିଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଏ ପ୍ରଶ୍ନକୁ ନେଇକି, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ନିଶ୍ଚୟ ଦୂର ହେଇଯାଇଥିବ। ତେବେ ଏତିକି ବାଟ ଆପଣ ଆସିଲେ, ଆମ ସହିତ କିଛି ସମୟ ବିତେଇଲେ, ଆମେ ନିହାତି ଭାବରେ ଆପଣମାନଙ୍କୁ ମନେ ରଖିବୁ। ବହୁତ ବହୁତ ଧନ୍ୟବାଦ। ତାଙ୍କ ଭିତରେ ବି ଟିକେ ଆଉ ଟିକେ ଅସନ୍ତୋଷ ଥିବା, ଆମେ ଆଉ ଟିକେ ଖେଳିଥାନ୍ତୁ ବୋଲି। କିନ୍ତୁ ଶୁଣନ୍ତୁ, ଆପଣ ଆସିଲେ, ନିଜ ପରିବାର କଥା କହିଲେ, ଆପଣଙ୍କ ମନ କଥା କହିଲେ, କିଛି ପ୍ରଶ୍ନର ଉତ୍ତର ବି ଦେଲେ କିନ୍ତୁ ଖେଳ ତ ଗୋଟେ ଜାଗାରେ ସରିବ ଆଉ। ତେଣୁ ସେଇଥିପାଇଁ କିଛି ମନରେ ଦୁଃଖ ନ କରିକି ହସି ହସି ଯାଆନ୍ତୁ, ପୁଣି ଆଉଥରେ କେତେବେଳେ ଆସିବେ। ନିହାତି ଦର୍ଶକ ବନ୍ଧୁ, ଆମର ପରବର୍ତ୍ତୀ ଦମ୍ପତିମାନେ ଏ ମଞ୍ଚ ଉପରକୁ ଆସିବା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କୁ ଶୀଘ୍ର ଶୀଘ୍ର ଡାକିବା। ପ୍ରଥମେ ଆସୁଛନ୍ତି ଆମର ପ୍ରଥମ ଦମ୍ପତି, ମାନେ ଶ୍ରୀଯୁକ୍ତ ସୁନୀଲ ପଟ୍ଟନାୟକ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ରଞ୍ଜିତା ପଟ୍ଟନାୟକ ମ୍ୟାଡ଼ାମ୍ ଆସୁଛନ୍ତି ସୁନ୍ଦରଗଡ଼ରୁ। ନମସ୍କାର ମ୍ୟାଡ଼ାମ୍। ନମସ୍କାର ସାର୍। ଅନେକ ଅନେକ ସ୍ୱାଗତ ଆମ ଜ୍ଞାନଗୁରୁ ଅଗଣାକୁ। ଆପଣଙ୍କୁ ଦେଖିକି, ମାନେ ସ୍ପେଶିଆଲି ଆପଣଙ୍କର ଯେଉଁ ଆଉଟଫିଟ୍, ମାନେ ସାର୍ଙ୍କର କୁର୍ତ୍ତାକୁ ଆପଣଙ୍କର ଶାଢ଼ୀ, ମୋ ନଜରଟା ଆଗ ସେଇଠି ଲାଖିଗଲାଣି। ଧନ୍ୟବାଦ, ଧନ୍ୟବାଦ। ଏଇ ଆଇଡ଼ିଆଟା କାହାର ଥିଲା ଆଜିର ଏଇ ଆଉଟଫିଟ୍, ମାନେ ଏତେ ସୁନ୍ଦର ଆପଣଙ୍କ ଶାଢ଼ୀରେ ଯେଉଁ କୋଣାର୍କ ଚକର ପେଣ୍ଟିଂ, ପୁଣି ନର୍ତ୍ତକୀମାନଙ୍କର ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି, ଏଇ ଆଇଡ଼ିଆଟା କାହାର, ମାନେ ପଟ୍ଟଚିତ୍ର ଆଇଡ଼ିଆ? ଏଇ ଶାଢ଼ୀଟା ମାଷ୍ଟର ପିସ୍। ଆଜ୍ଞା, ସେକେଣ୍ଡ ମିଳିବନି, ସେକେଣ୍ଡ ମିଳିବନି। ଆଜ୍ଞା, ଆମେ ବହୁତ ଲୋକ ଅର୍ଡ଼ର ମାଗି ସାରିଲେଣି କିନ୍ତୁ ତା ପାଖରେ ନାହିଁ। ମାନେ ଗୋଟିଏ ଖଣ୍ଡେ ହିଁ ତିଆରି ହେଇଥିଲା ଆପଣଙ୍କ ପାଇଁ? ହଁ, ମାନେ କପିରାଇଟ୍ ଏକ୍ଟା ଆମେ କାକୁ ଦେଇନୁ, ଆଉ ସେଇଟା ହେଉଛି ମୋ ହଜବେଣ୍ଡଙ୍କ ଚଏସ୍, କାହିଁକିନା ତାଙ୍କର ସବୁ ଚଏସ୍, ମୋର ଯାହା ପିନ୍ଧା ଶାଢ଼ୀ ସବୁ ତାଙ୍କର ହିଁ ଚଏସ୍। ମାନେ ସାର୍ ଏମିତି ଚଏସ୍ କରନ୍ତି ଯେ ଯେମିତି ଆପଣଙ୍କ ଛଡ଼ା ଆଉ କେହି ସେଇଟାକୁ ପିନ୍ଧି ପାରିବେନି କି ସେମିତି ଆଉ ଦିଶି ପାରିବେନି। ବହୁତ ସାରା କଥା ହେବା ଆଗକୁ, ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ସିଂ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ମନୋରମା ସିଂ ଆସୁଛନ୍ତି ପୁରୀରୁ। ନମସ୍କାର ମ୍ୟାଡ଼ାମ୍। ନମସ୍କାର ସାର୍। ଅନେକ ଅନେକ ସ୍ୱାଗତ ଆମ ଜ୍ଞାନଗୁରୁ ଅଗଣାକୁ। କେମିତି ଅଛନ୍ତି? ବହୁତ ବଢ଼ିଆ। ପୁରୀ ମାଟି, ଏତେ ପବିତ୍ର ମାଟିରୁ ଆପଣ ଆସିଛନ୍ତି, କେମିତି ଲାଗୁଛି? ଏ ମଞ୍ଚକୁ ଆସିବା ପାଇଁ କାହିଁକି ଭାବିଲେ? ସିଜିନ୍ ୱାନ୍ରୁ ବି ମୁଁ ଦେଖେ ଏଟାକୁ, ଆସିବା ପାଇଁ ମନ ସବୁବେଳେ ଆଗ୍ରହ ଥାଏ। ହଁ, ମୁଁ ଯିବି, ଜିତିବା ନ ଜିତିବା ସେଟା କଥା ନୁହେଁ, କିନ୍ତୁ ମୁଁ କିଛି ଜ୍ଞାନ ପାଇବି ତ ସେଠୁ। ତେଣୁ ମୋ ମା ମୋତେ କହିଥିଲା, ନା ତୁ ଯା, ଯାହା ହଉ ନା କି ତୁ ଯା, ଟିକେ ଦେଖ ଜ୍ଞାନ ଶିଖି ନ ବାଣ୍ଟି ପାରିଲେ ବି କିଛି ତ ଶିଖିକି ଆସିବୁ ନା, ତୁ ଯା, କିଛି ଶିଖିକି ବି ମଧ୍ୟ ଆସିବୁ। ସେଥିପାଇଁ ଆସିବା ପାଇଁ ଭାରି ଇଚ୍ଛା ହେଲା। ତାହେଲେ ମ୍ୟାଡ଼ାମ୍ କହିଲେ ବୋଲି ସାର୍ ମ୍ୟାଡ଼ାମ୍ଙ୍କୁ ନେଇକି ଆସିଲେ, ନା ସାର୍ଙ୍କର ବି ଇଚ୍ଛା ଥିଲା? ସେମିତି ଅନୁରୋଧ କରୁଛି, ମୁଁ କହିଲା କୁ ଆସିଲେ। ଆଜ୍ଞା, ଯାହା ବି ହଉ, ଫାଇନାଲି ଆପଣ ଦୁଇ ଜଣ ଏଠି ପହଞ୍ଚି ଯାଇଛନ୍ତି, ଆମେ ଖେଳିବା। ବର୍ତ୍ତମାନ ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଖେଳକୁ ଜମେଇବାର ସମୟ ଆସିଗଲାଣି, ଦମ୍ପତିମାନେ ନିଜ ନିଜ ଜାଗାରେ ପ୍ରସ୍ତୁତ ହେଇସାରିଲେଣି। ତାହେଲେ ଚାଲନ୍ତୁ ଜାଣିବା ଏ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ୍ 3। ଖେଳ ତ ଖେଳିବା ଯେ, କିନ୍ତୁ ଆମ ଦମ୍ପତିମାନଙ୍କ ବିଷୟରେ ଟିକେ ନ ଜାଣିକି ଖେଳିଲେ କ'ଣ ମଜା ଆସିବ? ଚାଲନ୍ତୁ ଆଗେ ଟିକେ କଥାବାର୍ତ୍ତା ହେଇଯିବା। ଆମ ପ୍ରଥମ ଦମ୍ପତି ସୁନ୍ଦରଗଡ଼ରୁ ଆସିଛନ୍ତି। ଆସୁ ଆସୁ ସାର୍ ବଢ଼ିଆ କଥାଟେ ଯେଉଁ କହିଲେ କି କପିରାଇଟ୍ କାହାକୁ ଦିଆହେଇନି, ଯେଉଁଟା ମୁଁ ତିଆରି କରିଛି ସେଇଟା ମାଷ୍ଟର ପିସ୍। ତ ଏଇ ଯେଉଁ ଆଇଡ଼ିଆ ଏବଂ ଏଇ ଯେଉଁ କନସେପ୍ଟ ଆଉ ଏଇ ପଟ୍ଟଚିତ୍ର, ଏଇଟା ଆପଣଙ୍କର ଇଚ୍ଛା ନା ଏଇଟା ଆପଣଙ୍କ ଭିତରେ ଲୁଚିଥିବା କଳା? ଏଇଟା ହେଉଛି ମୋର
ମାନେ ଛୋଟ ଥିଲାବେଳୁ ମାନେ ସ୍କୁଲ ପଢ଼ିବା ସମୟରେ ଗୋଟେ ମୋର ଗୋଟେ ଭିତରେ ଗୋଟେ ଫିଲିଙ୍ଗ ଆସେ କି ମୋର ଗୋଟେ ନିଶା ଅଛି ନିଶା ଅଛି ମାନେ ସପୋଜ୍ ଆପଣ ଲେଫ୍ଟ ସାଇଡ୍ ମାନେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ନଟ୍ ଦ୍ୟାଟ୍ ଏଇଟା ଇଏ ଗୋଟେ ଲୋକ ଗୋଟେ ଗ୍ରୁପ୍ ଯାଉଛନ୍ତି ଲେଫ୍ଟ ଆଡ଼େ ମୋର ଗୋଟେ ଆଇଡ଼ିଆ ଯେ ଲେଫ୍ଟରେ ମୁଁ ଯିବି ରାଇଟ୍ରେ ଯିବି ଲାଇକ୍ ଦିସ୍ ମାନେ କୁହନ୍ତୁ ଆପଣ ମାନେ ପୂଜା କରୁଛନ୍ତି ଗୋଟେ ଷ୍ଟାଇଲ୍ରେ ମୁଁ ଗୋଟେ ଅନ୍ୟ ଷ୍ଟାଇଲ୍ରେ ପୂଜା କରିବି ଏଇଟା ମୂଳରୁ ରହିଛି ଏପର୍ଯ୍ୟନ୍ତ ରହିଯାଇଛି ଆଣ୍ଡ ଦ୍ୱିତୀୟ ଜିନିଷ ହେଲା କ୍ରିଏଟିଭ୍ ଜିନିଷ କରିବାର ମୋର ଗୋଟେ ସଉକ ମୋର ନିଶା ନିଶା ପ୍ୟାସନ୍ ମୋର କ୍ରିଏଟିଭ୍ ଲାଇକ୍ ଇନୋଭେଟିଭ୍ ନୂଆ ଜିନିଷ କିଛି କରିବି ନୂଆ ଜିନିଷ କରିବି ନୂଆ ଧର୍ମପତ୍ନୀ ସାଙ୍ଗରେ ନୂଆ ଡ୍ରେସ୍ ପିନ୍ଧିକିରି ଯିବି ସେଇଟା ମୋ ଡିଜାଇନ୍ ହେବ ସେକେଣ୍ଡ ଲୋକ ପିନ୍ଧିବା କଥା ନୁହଁ ଥରୁଟେ ଗୋଟେ ସାର୍ଟଟେ ମୁଁ କିଣିଥିଲି ମୁଁ ସାର୍ଟ କିଣେନି ତିଆରି କରେ ସାର୍ଟଟା କିଣିଲା ପରେ ଦେଖିଲି ସେକେଣ୍ଡ ଲୋକ ବହୁତ କଷ୍ଟଲି ସାର୍ଟ ସେକେଣ୍ଡ ଲୋକ ପିନ୍ଧିକିରି ବୁଲୁଛି ବାଇକ୍ସରେ ତାକୁ ମୁଁ ସାଙ୍ଗେ ସାଙ୍ଗେ ଆଣିଲି ପୋଡ଼ିଦେଲି ସାର୍ଟଟା ରୁଚି ତ ନୁହଁ ଏକ୍ଜାକ୍ଟଲି ଆଉ ଗୋଟେ ନିଶା ଅଛି ବିଶିଷ୍ଟ ପ୍ରତିଷ୍ଠିତ ବ୍ୟକ୍ତି ଇଣ୍ଡିଆରେ ଭାରତର କି ଓଡ଼ିଶାର ମୁଁ ତାଙ୍କୁ ମିଶିବାର ଯେଉଁ ଆନନ୍ଦ ମିଳିଥାଏ ଆଉ ଚେଷ୍ଟା କରି ମିଶେ ତାଙ୍କଠୁ କିଛି ଶିଖେ ଆଜ୍ଞା APJ ଅବଦୁଲ ମୋର ଗୋଟେ ଦିନେ ସ୍ୱପ୍ନ ହୋଇଥିଲା ମୁଁ ଏଇଟା କହୁଛି 2002 କଥା ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ APJ ଅବଦୁଲ କାଲାମ ସାଙ୍ଗରେ ମୋର ଦେଖା ହେଇଛି ଇଟ୍ ଇଜ୍ ଫ୍ୟାକ୍ଟ ସ୍ୱପ୍ନଟା ସ୍ୱପ୍ନ ଆପଣ ସମସ୍ତେ ଜାଣିଛନ୍ତି କିନ୍ତୁ ସେଇଟା ସତ୍ୟରେ ପରିଣତ ହେବ ଆପଣ ବିଶ୍ୱାସ କରିବେନି କିଛି ଦିନ ପରେ ମୋ ଝିଅ ଛୋଟ ଥିଲା ସ୍କୁଲ ଯାଉଥିଲା ସ୍କୁଲ ଗୋଇଂ ମାନେ ମୁଁ ଟୁରୁ ଫେରିଛି ବହୁତ ଟାୟାର୍ଡ ଫିଲ୍ କଲି ମୁଁ କହିଲି ସେତେବେଳେ ମୋବାଇଲ ନଥିଲା ବୋଇଲେ ସେ ମୁଁ ମୋ ଝିଅକୁ କହିଲି ଯଦି ଫୋନ୍ ଆସିବ ବାପା ଅଛନ୍ତି କି ନାହାନ୍ତି ମୁଁ ଟିକେ ରେଷ୍ଟ ନେବା ଲାଗି ଚାହୁଁଥିଲି ଆପଣ ବିଶ୍ୱାସ କରିବେନି ଡିପ୍ ନିଦ ହେଇଯାଇଛି ସାଙ୍ଗେ ସାଙ୍ଗେ ରିଙ୍ଗ ହେଲା ରିଙ୍ଗ ହେଲା ପରେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଛି ଛୋଟ ଝିଅ ତ ଦୌଡ଼ି ବାପା ବାପା ଆଉ ଏବେ ଦିଲ୍ଲୀରୁ ଫୋନ୍ ଆସିଛି ଆଣ୍ଡ ୟୁ ଆର୍ ଇନ୍ଭାଇଟେଡ୍ ବାଇ ଡକ୍ଟର APJ ଅବଦୁଲ କାଲାମ ଫର୍ ଦିସ୍ ପ୍ରୋଗ୍ରାମ୍ ଆପଣ ବିଶ୍ୱାସ କରିବେନି ସେ ତିନି ରାତି ମୁଁ ଶୋଇନି ତିନିଟା ରାତି ଏକବାର ଅନିଦ୍ରା କେମିତି ଯିବି କ'ଣ କହିବି ଓଡ଼ିଶା ବିଷୟରେ କ'ଣ କହିବି ଗେମ୍ ଆଣ୍ଡ ଯାହା ପଚାରିବେ କ'ଣ କହିବି ପ୍ରିପାରେଟରୀରେ ମୁଁ ଲାଇକ୍ କଲି ଆଣ୍ଡ ମୁଁ ଯେଉଁ ଗଲି 29th August ତାଙ୍କ ସାଙ୍ଗରେ ମୋର ଦେଖା ହେଇଛି ଆଣ୍ଡ 27th August ମୁଁ ଦିଲ୍ଲୀ ପହଞ୍ଚିଛି 27th August ଆଉ 28th August ମୁଁ ରାତିରେ ଯେଉଁ ହୋଟେଲ ରହୁଥିଲି ମୁଁ ଶୋଇନି ହେଲା ଆଉ ଗଲି ଗଲା ପରେ ସେ ଗୋଟେ ଜିନିଷ ମୋ ସାଙ୍ଗରେ ମାତ୍ର 7 minutes କଥା ହେଇଛି ତାର ଭିଡ଼ିଓ ବି ମୋ ପାଖରେ ଅଛି ଆଣ୍ଡ କହିଲେ ଯେ ମୁଁ ଇଂଲିଶରେ କହିଲେ ମୁଁ ଓଡ଼ିଆରେ କହୁଛି ଯେ ସେ କହିଲେ ଓଡ଼ିଶାରେ ହକି ଆଣ୍ଡ ପାର୍ଟିକୁଲାର ଟ୍ରାଇବାଲ ଆଦିବାସୀ ପିଲା କାହିଁକି ଏତେ ରାଇଜ୍ କରୁଛନ୍ତି ଅଦର ପିଲା କାହିଁକି ରାଇଜ୍ କରିବେ ମୁଁ ଗୋଟେ ସେଣ୍ଟେନ୍ସରେ ଉତ୍ତର ଦେଇଥିଲି ଆଉ ସେ ଏତେ ଏପ୍ରିସିଏଟ୍ କରିଥିଲେ ମୁଁ କହିଲି ସାର୍ ସେଇ ପିଲାମାନେ ତିନିଟା ଜିନିଷ ଜାଣିଛେ ଫୋର୍ଥ ଜିନିଷ ଜାଣିନାହାନ୍ତି ବୋଲେ କ'ଣ ତିନିଟା ଜିନିଷ ଷ୍ଟିକ୍ ବଲ୍ ଆଣ୍ଡ ପଡ଼ିଆ ଗ୍ରାଉଣ୍ଡ ନଟ୍ ଏଲ୍ସ ଆପଣ ଯଦି ପଚାରିବେ ହୁଇଜ୍ ଦି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସେମାନେ କହିପାରିବେ ନାହିଁ କିନ୍ତୁ ଏଇ ତିନିଟା ବିଷୟରେ ସେମାନେ ସବୁବେଳେ ମାନେ ସେଥିପାଇଁ ସେମାନେ ଆଜି କ୍ଲିକ୍ କରିଛନ୍ତି ଇଣ୍ଡିଆରେ ଖେଳୁଛନ୍ତି ବୋଲି କହିଥିଲେ ଆଉ ବହୁତ ଏପ୍ରିସିଏଟ୍ କରିଥିଲେ ଆଣ୍ଡ ସେକେଣ୍ଡ ହେଉଛି ମୋତେ ଆଉ ବହୁତ ଜିନିଷ ଅଛି ମୋର ଲମ୍ବା ଇତିହାସ ଅଛି ଆମେ ନିହାତି କଥା ହେବା ମୋତେ ବି ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ସାର୍ଙ୍କ ସହିତ କଥା ହେଇକି କିନ୍ତୁ ଏଇଠି ମୁଁ ଗୋଟେ କଥା ପଚାରିବି ଯେହେତୁ ଆପଣ ଭିଡ଼ ଭିତରୁ ନିଜକୁ ଟିକେ ଭିନ୍ନ କରିବାକୁ ଚାହାନ୍ତି ମୁଁ ଯେତିକି ଅନୁମାନ କଲି ଯେତେବେଳେ ଆପଣ ମ୍ୟାଡମଙ୍କୁ ଦେଖିବାକୁ ଯାଇଥିବେ ତା ପୂର୍ବରୁ ଅନେକ ଝିଅଙ୍କର ବି କେତେବେଳେ ଫଟୋ ଆସିଥିବ ଘର ଲୋକ ଅନେକ ଝିଅଙ୍କର କଥା ଆସି ପକେଇଥିବେ ବାହାଘର ପାଇଁ କ'ଣ ଭିନ୍ନ ଦେଖିଲେ ଯେ ଭାବିଲେ ମୁଁ ମ୍ୟାଡମଙ୍କୁ ହିଁ ବାହା ହେବି ଆପଣ ଆଗରୁ କହିଥିଲେ ମୋର ଡିଜାଇନ୍ ଆଣ୍ଡ ମୋର ଲୁକ୍ଟା ଆପଣ ଦେଖିଥିଲେ ସେ ଲୁକ୍ ଅନୁସାରେ ଆପଣ ଅନୁମାନ କରିପାରିବେ ମୁଁ କାହିଁକି ପସନ୍ଦ କଲି ସେଟା ମୁଁ ଉତ୍ତର ଦେବା ଠିକ୍ ହେବ ନାହିଁ ବୁଝିଲେ ବୟସର ଅପରାହ୍ନରେ ପହଞ୍ଚିଯାଇଛି ମୁଁ ସେଟା ଉତ୍ତର ଦେବା ଠିକ୍ ହେବ ନାହିଁ ହେଲା ମୁଁ କିନ୍ତୁ କହିବି ଆପଣ ବହୁତ ୟଙ୍ଗ ଅଛନ୍ତି ବହୁତ ବଢ଼ିଆ ଲାଗୁଛି ଏ ମଞ୍ଚକୁ ଆସିକି ଆପଣଙ୍କ ସହିତ କଥା ହେଇକି ବର୍ତ୍ତମାନ ଆମେ କଥା ହେବା ଆମ ଦ୍ୱିତୀୟ ଦମ୍ପତିଙ୍କ ସହିତ ପୁରୀରେ ମ୍ୟାଡ଼ାମ ଆପଣଙ୍କର ଘର ଶାଶୁ ଘର ନା ବାପ ଘର ଶାଶୁଘର ଶାଶୁଘର ପୁରୀ ବାପ ଘରଟା କୋଉଠି କାକଟପୁର ନୂଆ କାକଟପୁର ମା ମଙ୍ଗଳାଙ୍କ ପୀଠର ଝିଅ ଝିଅ ଏବେ କିନ୍ତୁ ଅଛନ୍ତି ମହାପ୍ରଭୁଙ୍କ ପାଦ ତଳେ ଆଜ୍ଞା ଗୋଟେ ଆଧ୍ୟାତ୍ମିକ ପରିବେଶରେ ଆପଣଙ୍କର ସମୟଟା ବିତିଛି ଆଜ୍ଞା ଆପଣ କେତେ ଭଗବାନ ବିଶ୍ୱାସୀ ମୁଁ ବହୁତ ବିଶ୍ୱାସୀ ମାନେ ଜଗନ୍ନାଥଙ୍କ କଥା କହିଲେ ତ ମୋତେ ବହୁତ ମାନେ ତାଙ୍କ ଫଟୋ ଦେଖିଥିବି ଅନେକ ରହିଥିବି ତାଙ୍କର ଯେଉଁଠି ମାନେ କୀର୍ତ୍ତନ ଭଜନ ହେଉଥିବ ସେଠି ମୁଁ ସେମିତି ପୁରା ଗୁଣୁଗୁଣ ଗୁଣୁଗୁଣ ହେଉଥିବି ଆଜ୍ଞା ଠାକୁରଙ୍କୁ ଦେଖିବି ବୋଲି ସବୁବେଳେ ଛୋଟବେଳେ ଭାବେ ମୁଁ କେବେ ଠାକୁରଙ୍କୁ ଦେଖିନି ମାନେ ମୋ ବାପ ଯିଏ କିନ୍ତୁ ଆମର ବହୁତ ମାନେ ଭାରି ମାନେ କୁଆଡ଼େ ଛାଡ଼ନ୍ତି ନାହିଁ ତ ମୁଁ କେବେ ଛୋଟବେଳେ ପୁରୀ ଦେଖିନଥିଲି ମୁଁ କହିଲି ପୁରୀ କେବେ ମୁଁ ଦେଖିବି ଭଗବାନ କେବେ ମୋ ସ୍ୱପ୍ନ ସାର୍ଥକ ହେବ ମୁଁ ତୁମକୁ କେବେ ଦେଖିବି କିନ୍ତୁ ଏମିତି ଭଗବାନ ମୋତେ କଲେ ଯେ କି ମୁଁ ପୁରୀର ହିଁ ବୋହିଲି ଆଉ ଯେକୌଣସି ମୁହୂର୍ତ୍ତରେ ମୁଁ ଭଗବାନ ପାଖକୁ ଯିବାକୁ ଚାହିଁଲେ ମୋତେ ନେଇଯାଆନ୍ତି ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ସାର୍ କ'ଣ କରନ୍ତି ଆପଣ ବିଜନେସ୍ କରେ
ବିଜନେସ୍ କରନ୍ତି ମ୍ୟାଡମ୍ ଆପଣ ମୁଁ ଗୋଟେ ଗ୍ରୋସରୀ ଦୋକାନ କରିଛି ଆପଣ ଦୋକାନ କରିଛନ୍ତି ମୋ ହଜବ୍ୟାଣ୍ଡ କରିଥିଲେ ଦୋକାନଟି ଦୋକାନଟି ଯେହେତୁ ସିଏ ଦୋକାନ ଚଳାଇବା ପାଇଁ ଟିକେ କଷ୍ଟ ହେଲା ତ ସିଏ ସେ ଦୋକାନଟି ଭାଙ୍ଗି ଦେବା ପାଇଁ ବସିଥିଲେ ମୁଁ ଭାଙ୍ଗିଦେବ କ'ଣ ପାଇଁ ସେ ଦୋକାନଟାକୁ ମୁଁ ଚଳେଇବି ବାସ୍ ତମେ ଯାଅ ଅଲଗା ବିଜନେସ୍ କରିବ ତାପରେ ଦୋକାନଟିକି ମୁଁ ଚଳେଇଲି ତାପରେ ସେ ଗଲା ଆମେ ଶୁଣିଥିଲୁ କି ପରିବାରକୁ ଗଢ଼ନ୍ତି ଯେଉଁ ସ୍ତ୍ରୀମାନେ ଆସନ୍ତି ଘରକୁ କିନ୍ତୁ ଆପଣ ପୁରା ଦୋକାନକୁ ବି ଗଢ଼ି ଦେଇଛନ୍ତି ବହୁତ ବଢ଼ିଆ ଲାଗୁଛି ଆଗକୁ ଆମେ କଥା ହେବା କିନ୍ତୁ ବର୍ତ୍ତମାନ ଆମେ ଖେଳ ଆଡ଼କୁ ବଢ଼ିବା ଖେଳର ନିୟମ ତ ଆପଣମାନେ ଜାଣିଛନ୍ତି ଖାଲି ଏତିକି କହିବି ଯେ ଆମର ପ୍ରଥମ ପ୍ରଶ୍ନଟା ଯେଉଁ ରହିବ ସେଇଟା ବଜର ପାଇଁ ରହିବ ଉଭୟ ଦମ୍ପତି ବଜର ଉପରେ ହାତ ରଖିବେ ପ୍ରଶ୍ନଟି ଶୁଣିବେ ଶୁଣି ସାରିଲା ପରେ ବଜର ଦବେଇବେ ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ ପ୍ରଶ୍ନଟି ଯିବ ତାଙ୍କ ପାଖକୁ ବଜର ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି ପଞ୍ଚଲିଙ୍ଗେଶ୍ୱର ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ ପ୍ରଥମେ ବଜର ଦବେଇଲେ ଆମ ଦ୍ୱିତୀୟ ଦମ୍ପତି ତେବେ ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଉଛି ଭଦ୍ରକ ବାଲେଶ୍ୱର ମୟୂରଭଞ୍ଜ କେନ୍ଦ୍ରାପଡ଼ା ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ ପଞ୍ଚଲିଙ୍ଗେଶ୍ୱର ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ ଭଦ୍ରକ ବାଲେଶ୍ୱର ମୟୂରଭଞ୍ଜ କେନ୍ଦ୍ରାପଡ଼ା ସମୟ ଗଡ଼ି ଗଡ଼ି ଯାଉଛି ଭଦ୍ରକ ଆପଣ କହୁଛନ୍ତି ଭଦ୍ରକ ତାଲା ପକେଇବା ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ ଯଦି ଠିକ୍ ଉତ୍ତର ହେଇଥିବ ଆପଣଙ୍କଠୁ ହିଁ ଖେଳ ଆଗକୁ ବଢ଼ିବ ଭୁଲ ଉତ୍ତର ହେଇଥିଲେ ସୁଯୋଗ ପଳେଇବ ପ୍ରଥମ ଦମ୍ପତିଙ୍କ ଆଡ଼କୁ ଆପଣ କହିଲେ ଭଦ୍ରକ ଏବଂ ଭଦ୍ରକ ହେଉଛି ଭୁଲ ଉତ୍ତର ତେବେ ପ୍ରଶ୍ନଟି ଚାଲି ଆସିଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ ପୁଣି ଥରେ ପ୍ରଶ୍ନଟି କହିଦେଉଛି ପଞ୍ଚଲିଙ୍ଗେଶ୍ୱର ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ ଭଦ୍ରକ ଭୁଲ ହେଇସାରିଛି ବାଲେଶ୍ୱର ମୟୂରଭଞ୍ଜ କେନ୍ଦ୍ରାପଡ଼ା ବାଲେଶ୍ୱର ଆପଣ କହିଲେ ବାଲେଶ୍ୱର ଏବଂ ବାଲେଶ୍ୱର ହେଉଛି ଠିକ୍ ତ ମ୍ୟାଡ଼ାମ୍ ତ ହସିଲେଣି ସାର୍ ବି ହସିଲେଣି ଆଉ ମୁଁ କାହିଁକି କନଫ୍ୟୁଜ୍ କରିବି ଠିକ୍ ଉତ୍ତର ଦେଇଛନ୍ତି ଅନେକ ଅନେକ ଶୁଭେଚ୍ଛା ପ୍ରଥମ ପାହାଚ ଆପଣଙ୍କଠୁ ଆରମ୍ଭ ହେବ ଏଇଠୁ ଆଗକୁ ବଢ଼ିବ ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖୁଛି ପ୍ରଶ୍ନଟି ହେଉଛି ଶାସ୍ତ୍ରରେ ବିଦ୍ୟାର୍ଥୀର କେତୋଟି ଲକ୍ଷଣ କଥା କୁହାଯାଇଛି ଅପସନ୍ସ ଗୁଡ଼ିକ ହେଉଛି 4, 5, 6, 7 ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ ସାର୍ କହୁଛନ୍ତି ମ୍ୟାଡ଼ାମ୍ କ'ଣ କହୁଛନ୍ତି ମୁଁ ବି 5 ମାନେ 5, 5, 10 10 ଅପସନ୍ରେ ନାହିଁ ଫାଇନାଲ୍ କୁହନ୍ତୁ ଫାଇନାଲ୍ 5 ତା ଉପରେ ତାଲା ପକେଇବା ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ ଆପଣ କହିଲେ 5 ଦର୍ଶକ ବନ୍ଧୁ ଆପଣଙ୍କୁ କ'ଣ ଲାଗୁଛି 5 ଠିକ୍ ହେଇଥିବ ନା ଭୁଲ ପ୍ରଥମ ଦମ୍ପତିଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଠିକ୍ ଉତ୍ତର ଅନେକ ଅନେକ ଶୁଭେଚ୍ଛା ପ୍ରଥମ ଦମ୍ପତିଙ୍କ ସାମ୍ନାରେ ରଖିବାକୁ ଯାଉଛି ତୃତୀୟ ପ୍ରଶ୍ନ ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର ମହାଭାରତ ଅନୁସାରେ ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଥିବା ପ୍ରଶ୍ନ ସମସ୍ତ ଆଶୀର୍ବାଦ ମଧ୍ୟରେ କେଉଁଠି ଶ୍ରେଷ୍ଠ ଅପସନ୍ସ ଗୁଡ଼ିକ ହେଉଛି ଦୀର୍ଘାୟୁ ବିଦ୍ୟା ସ୍ୱାସ୍ଥ୍ୟ ଯଶ ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ ଯଶ ଆପଣ କହୁଛନ୍ତି ଯଶ ସମୟର ଟିକ୍ ଟିକ୍ ଶବ୍ଦ ଆଗକୁ ମାଡ଼ି ଚାଲିଛି ଆପଣ କହିଲେ କନଫର୍ମ କରିବା କନଫର୍ମ ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ ଆପଣ କହିଲେ ଯଶ ଏଇଟା ତୃତୀୟ ପ୍ରଶ୍ନ ଥିଲା ଦେଖିବା ଏଇ ପାହାଚ ଆପଣ ଅତିକ୍ରମ କରିପାରୁଛନ୍ତି ନା ନାହିଁ ସାର୍ କ'ଣ ଲାଗୁଛି ମ୍ୟାଡ଼ାମ୍ ଠିକ୍ କହିଥିବେ ସେ ବୋଧହୁଏ ଭଲ ଠିକ୍ କହିଥିବ ମୋର ଟିକେ ଭିତରେ ସୂଚନା ନାହିଁ ଏ ବାବଦରେ ଠିକ୍ ଅଛି ଆପଣ କହିଲେ ଯଶ ଏବଂ ଯଶ ହେଉଛି
ଯଶ ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ପୁଣି ଥରେ ପ୍ରଶ୍ନଟି କହିଦେଉଛି, ମହାଭାରତ ଅନୁସାରେ ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଥିବା ପ୍ରଶ୍ନ, ସମସ୍ତ ଆଶୀର୍ବାଦ ମଧ୍ୟରେ କେଉଁଟି ଶ୍ରେଷ୍ଠ? ଯେହେତୁ ଯଶ ଭୁଲ ହୋଇସାରିଛି, ଆଉ ତିନୋଟି ଅପସନ୍ସ, ଦୀର୍ଘାୟୁ, ବିଦ୍ୟା, ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଆପଣ କହୁଛନ୍ତି ସ୍ୱାସ୍ଥ୍ୟ, ଏବଂ ଆମେ ମଧ୍ୟ ପକେଇଦେଲୁ ତାଲା। ଯଦି ଆପଣ ଠିକ୍ ଉତ୍ତର ଦେବେ ତାହେଲେ ହିଁ ଖେଳ ଆଗକୁ ବଢ଼ିବ। ସ୍ୱାସ୍ଥ୍ୟ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଶୁଭେଚ୍ଛା, ବଢ଼ିଆ ଭାବରେ ନିଜ ଆଡ଼କୁ ସୁଯୋଗ ଆଣିଛନ୍ତି। ମ୍ୟାଡ଼ାମ୍ ଏତେ ଖୁସି ହେଇଗଲେ, କ'ଣ ଲାଗୁଛି କାଳେ ଭୁଲ ହେଇଯିବ କି? କାଳେ ମନରେ ଗୋଟେ ଡାଉଟ୍ ଥିଲା। କ'ଣ ରୁଚି ଅଛି ଆପଣଙ୍କର, ଯେତେବେଳେ ଖାଲି ସମୟ ମିଳେ କ'ଣ କରିବାକୁ ଭଲ ପାଆନ୍ତି? ସବୁବେଳେ ମୁଁ ତ ଗୀତ ଟିକେ ଗୁଣୁଗୁଣି ବୋଲେ, ତ ସିଏ ଯେଉଁ ଗୀତ ବୋଲନ୍ତି ତାକୁ ଟିକେ ଶୁଣିବାକୁ ତାଙ୍କୁ ଭାରି ଭଲ ଲାଗେ। ଆପଣ ଗୀତ ଗୁଣୁଗୁଣାନ୍ତି? ଗୁଣୁଗୁଣା, ତାଙ୍କ ଗୀତ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ତାଙ୍କୁ ବି କହେ ତମେ ଟିକେ ଗୀତ ବୋଲୁ, ମୁଁ ଟିକେ ଶୁଣିବି, ସେ ଭଜନ ବୋଲନ୍ତି ବହୁତ। ଆଚ୍ଛା ଆଚ୍ଛା, ଠିକ୍ ଅଛି। ଏବେ ଯେଉଁ ଷ୍ଟାଇଲରେ ମାନେ ଆପଣ କହିଲେ, ଘରେ ଯେମିତି କୁହନ୍ତି ଟିକେ ଏଇଠି କହିଲେ ସାର୍ଙ୍କୁ, ଟିକେ ଭଜନ ବୋଲୁ ଟିକେ ଶୁଣିବି। ଏବେ ତ ସାର୍ ମନା କରିପାରିବିନି। ଯାହା ଦେଇଥିଲୁ ଛଡ଼ାଇ ତୁ ନେଲୁ, ଯାହା ଗଢ଼ିଥିଲୁ ଭାଙ୍ଗି ତୁ ଦେଲୁ। ଜଗତ ଠାକୁର ବୋଲାଉ କାଳିଆ, ଜଗତ ଠାକୁର ବୋଲାଉ କାଳିଆ, ଏକି କରମ ତୁ କଲୁ, କି ଯଶ ବା ପାଇଲୁ କାଳିଆରେ, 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 କାଳିଆରେ। ବହୁତ ସୁନ୍ଦର। ମୋତେ ଲାଗୁଛି ସାର୍ ଏତେ ଭଲ ଏଇଥିପାଇଁ ଗାଇଲେ ଯେ ଆପଣ ତାଙ୍କୁ ଗାଇବା ପାଇଁ କହିଲେ। ନାଇଁ ନାଇଁ, ସେ ଆଗରୁ ବହୁତ ବଢ଼ିଆ ଗାଆନ୍ତି ଗୀତ, ଭଜନ ଫଜନ ବି କରନ୍ତି, ଆଉ କୀର୍ତ୍ତନ କରିବାକୁ ବି ତାଙ୍କ ସାଙ୍ଗରେ ବି ଯାଆନ୍ତି, ଗାଁ ଲୋକଙ୍କ ସହିତ ଯାଆନ୍ତି ପଢ଼ିବା ପାଇଁ। ତାଙ୍କୁ ବହୁତ ଭଜନ ପରେ ତାଙ୍କୁ ବହୁତ ବଢ଼ିଆ। ଆଜ୍ଞା, ଯାହା ବି ହଉ ବଢ଼ିଆ ଲାଗିଲା। ସାର୍ ଆପଣଙ୍କର ସବୁ କଥା ଏମିତି ରଖନ୍ତି ନା ବହୁତ କଥା ମନା ବି କରିଦିଅନ୍ତି? ନାଇଁ ମନା ତ କିଛି କରନ୍ତି, କିନ୍ତୁ ବହୁତ କଥା ରଖନ୍ତି, ମୋର ଯାହା ବି କହେ ରଖନ୍ତି। ଆଜ୍ଞା, ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କାମଧେନୁଙ୍କ ପୂର୍ବ ନାମ କ'ଣ ଥିଲା? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଉଛି, ସୁରଭି, ନଳିନୀ, ନନ୍ଦା, ମନୁ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୁରଭି। ଆପଣ କହୁଛନ୍ତି ସୁରଭି? ସାର୍ ଆପଣ ଏକମତ? ତାଲା ପକେଇବା? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ସମୟ ହାତରେ ଥିଲା, କିନ୍ତୁ ଆପଣ ଅଧିକ ଆଉ ଭାବିନାହାନ୍ତି, ଜଲ୍ଦି ଜଲ୍ଦିରେ ଉତ୍ତର ଦେଇଛନ୍ତି। ଆପଣଙ୍କର ଜଲ୍ଦି ଜଲ୍ଦିରେ ଦେଇଥିବା ଉତ୍ତରଟି, ଆଜ୍ଞା, ଏ ଉତ୍ତରଟି ଭୁଲ ନୁହେଁ, ଠିକ୍ ଉତ୍ତର। ଶୁଭେଚ୍ଛା ପୁଣି ଥରେ ଜଣେଇବି, ବଢ଼ିଆ ଭାବରେ ଖେଳିଛନ୍ତି, ଦୁଇ ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇସାରିଲେଣି। ବର୍ତ୍ତମାନ ଉଭୟ ଦମ୍ପତିଙ୍କର ଯେଉଁ ନିକିତି ଭାରଟା ସମାନ ଅଛି, ଦେଖିବା କୁଆଡ଼େ ଭାରଟା ବଢ଼ୁଛି କୁଆଡ଼େ କମୁଛି। କିନ୍ତୁ ଏଇ ପ୍ରସଙ୍ଗ ଉପରେ ଟିକେ ଆମେ ଆଲୋଚନା କରିବା ଗୁରୁଦେବ ମହୋଦୟଙ୍କ ସହିତ। ପ୍ରକୃତରେ କାମଧେନୁ ବୋଲି କୌଣସି ଗାଈଙ୍କର ନାମ ନଥିଲା, ସୁରଭି, ନନ୍ଦା ଏଭଳି ସବୁ ଗାଈମାନଙ୍କର ନାଁ ଥିଲା, ନନ୍ଦିନୀ। ଏ ଯେଉଁ ସୁରଭି 10,000 ବର୍ଷ ତପସ୍ୟା କରିଥିଲେ, 10,000 ବର୍ଷ ତପସ୍ୟା କରିକିରି ବ୍ରହ୍ମାଙ୍କ ପାଖରୁ ଯେଉଁ ବର ପାଇଲେ, ସେ ବର ପ୍ରଭାବରେ ସିଏ ଅସମ୍ଭବ ସମ୍ଭବ କଲେ, ଏବଂ ତାଙ୍କୁ ଯିଏ ଯାହା ମାଗିଲା ତାକୁ ସିଏ ଦେଇପାରିଲେ। ତେଣୁ ସମସ୍ତଙ୍କ କାମନା ପୂର୍ଣ୍ଣ କରିବାର ଶକ୍ତି ପ୍ରାପ୍ତ ହେବାରୁ ତାଙ୍କ ନାଁ ହେଲା କାମଧେନୁ। ତେଣୁ କାମଧେନୁଟା ହେଉଛି ଗୋଟେ ବିଶେଷଣ, ଯେଉଁ ଗାଈ ଏଭଳି କର୍ମ କରିପାରିବ ତାକୁ ଆମେ କାମଧେନୁ ବୋଲି କହୁଛୁ। ତେଣୁ ଆମେ ମଧ୍ୟ ଅନେକ ସମୟରେ କହୁଛୁ ସେ କାମଧେନୁ ଭଳିଆ,
ମାନେ ଯାହା ମାଗିଲେ ସେ ଦେବେ। ତ ଏଇ ଯେଉଁ କାମଧେନୁ ଶବ୍ଦଟି, କାମଧେନୁ ଶବ୍ଦଟି ହେଉଛି ଗୋଟେ ବିଶେଷଣ, ଆଉ ସେ ଗାଈ ଗୋମାତାଙ୍କ ନାଁ ଥିଲା ସୁରଭି। ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ଉଭୟ ଦମ୍ପତିଙ୍କର ଖେଳ ସମାନ ଭାବରେ ଆଗକୁ ବଢ଼ିଛି। ଆମ ଦ୍ୱିତୀୟ ଦମ୍ପତିଙ୍କ ସାମ୍ନାରେ ମୁଁ ରଖିବାକୁ ଯାଉଛି ତୃତୀୟ ପ୍ରଶ୍ନ, ଯେଉଁ ପ୍ରଶ୍ନର ଠିକ୍ ଉତ୍ତର ଆପଣଙ୍କୁ ଆଣିଦେବ ଉପହାର। କେଉଁ ଉପହାର? ଆଧ୍ୟାତ୍ମିକ ପୁସ୍ତକ। ପ୍ରଶ୍ନଟି ହେଉଛି, ବିଷ୍ଣୁଙ୍କର କୌମୁଦୁକୀ ଗଦାର ତାତ୍ପର୍ଯ୍ୟ କ'ଣ? ଅପ୍ସନ୍ସ ଗୁଡ଼ିକ ହେଉଛି, ଅସୁର ସଂହାର, ପାପ ବିନାଶ, ପୃଥିବୀର ଆନନ୍ଦ, ସ୍ୱପ୍ରଭାବ ବିସ୍ତାର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସ୍ୱପ୍ରଭାବ ବିସ୍ତାର। କ'ଣ କରିବା, ସମୟ ଅଛି ହାତରେ, ଭାବିକି କୁହନ୍ତୁ। ବିଷ୍ଣୁଙ୍କର କୌମୁଦୁକୀ ଗଦାର ତାତ୍ପର୍ଯ୍ୟ କ'ଣ? ଅସୁର ସଂହାର, ପାପ ବିନାଶ, ପୃଥିବୀର ଆନନ୍ଦ, ସ୍ୱପ୍ରଭାବ ବିସ୍ତାର। ସ୍ୱପ୍ରଭାବ ବିସ୍ତାର। ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ସାର୍ ମୁଣ୍ଡରେ ହାତ ଦେଲେଣି ମ୍ୟାଡ଼ାମ, କିନ୍ତୁ ଉତ୍ତର ଦେଇସାରିଲା ପରେ ବି ହସୁଛନ୍ତି। ମୋତେ ଲାଗୁଛି ମ୍ୟାଡ଼ାମଙ୍କୁ ଲାଗୁଛି ଯେ ଠିକ୍ ଉତ୍ତର ହେଇଥିବ, ସାର୍ କିନ୍ତୁ ଭାବୁଛନ୍ତି ଯେ ସରିଗଲା, କାହିଁକି ଏଇଟା କହିଲ। ଠିକ୍ ଅଛି, ବର୍ତ୍ତମାନ ଜାଣିବା ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ଏବେ ପ୍ରଶ୍ନଟି ଚାଲି ଆସିଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ, ପାପ ବିନାଶ। ଆପଣ କହିଲେ ପାପ ବିନାଶ, ତା ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ବର୍ତ୍ତମାନ ଜାଣିବା ଏ ଖେଳକୁ ଆପଣ ଆଗକୁ ବଢ଼ଉଛନ୍ତି ନା ନାହିଁ। ଏବେ ଖେଳର ଭାର ଆପଣଙ୍କ ହାତରେ ରହିଲା। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଏଇ ଉତ୍ତର ମଧ୍ୟ ଭୁଲ ଉତ୍ତର। ତେବେ ଉଭୟ ଦମ୍ପତି ଏଇଠି ଭୁଲ ଉତ୍ତର ଦେଇସାରିଛନ୍ତି। ଏ ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ପୃଥିବୀର ଆନନ୍ଦ। ତେବେ ଯେହେତୁ ଉଭୟ ଦମ୍ପତି ଟିକେ ଦ୍ୱନ୍ଦ୍ୱରେ ଥିଲେ, ବର୍ତ୍ତମାନ ଆମେ ଏ ପ୍ରଶ୍ନର ଠିକ୍ ଉତ୍ତର ଯେଉଁଟା, ତା ବିଷୟରେ ଆଉ ଟିକେ ଅଧିକରେ ଜାଣିବା। ଗୁରୁଦେବ ମହୋଦୟ ଟିକେ ବୁଝେଇଦେବେ। ବିଷ୍ଣୁଙ୍କର ଯେଉଁ ଚତୁର୍ଭୁଜରେ ଚାରିଟା ଧରିଥାନ୍ତି ଆୟୁଧ, ସେଗୁଡ଼ାକ ସବୁ ତାର ଗୋଟେ ପ୍ରତୀକ। ସେ ଗଦାଟା ଧରିଛନ୍ତି କ'ଣ, କାହାକୁ ଡରେଇବା ପାଇଁକି, ଗୋଟେ ପ୍ରତୀକ ଗୁଡ଼ାକ। ତେଣୁ କୌମୁଦିକି ଗଦାଟା ଦୁଇଟା ଶବ୍ଦ ସେଥିରେ ଅଛି, ପୁର ଅର୍ଥ ହେଉଛି ପୃଥିବୀ, ଆଉ ମୋଦ ହେଉଛି ଆନନ୍ଦ। ତେଣୁ ପୃଥିବୀକୁ ଆନନ୍ଦ ଦେବା ପାଇଁ ସେ ଗଦାଟିକୁ ଧାରଣ କରିଛନ୍ତି। ଆଉ ଯେଉଁ ପାପ ବିନାଶ କଥା କହିଲେ, ପାପ ବିନାଶ ପାଇଁ ଚକ୍ର ଧରିଛନ୍ତି। ଚକ୍ର ଦୁଇଟା କଥା କରେ, ଗୋଟେ ପାପକୁ କାଟେ ଆଉ ଗୋଟେ ଆର୍ତ୍ତକୁ କାଟେ। ଚକ୍ରରେ ଛେଦନ୍ତି ଆରତ, ତେଣୁ ଲୋକମାନଙ୍କ ଆର୍ତ୍ତ ଯେଉଁ ଦୁଃଖ, ତାକୁ ସେ ଚକ୍ର କାଟେ, ଲୋକଙ୍କର ପାପକୁ ବି କାଟେ। କିନ୍ତୁ କୌମୁଦିକି ଗଦାଟା ଯେ କୁଅ ହେଉଛି ପୃଥିବୀ ଏବଂ ମୋଦ ହେଉଛି ଆନନ୍ଦ, ଯାହା ପୃଥିବୀକୁ ଆନନ୍ଦ ପ୍ରଦାନ କରେ ତାହା ହେଉଛି ସେ ଗଦାର ତାତ୍ପର୍ଯ୍ୟ। ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର ଭାବରେ ଆମକୁ ବୁଝେଇକି କହିଦେଲେ। ଏବଂ ଆମର ଉଭୟ ଦମ୍ପତିଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଯେତିକି ସମୟ ବିତେଇଲେ ବହୁତ ବଢ଼ିଆ ଲାଗିଲା। ତେବେ ଓ ବହୁତ ସୁନ୍ଦର ଭାବରେ ଖେଳ ଚାଲିଥିଲା, କିନ୍ତୁ ଆମ ଉଭୟ ଦମ୍ପତିଙ୍କର ଖେଳ ତ ଏଇଠି ଶେଷ ହୋଇଗଲା, ଆଉ ତା ସହିତ ଆଜିର ଅଧ୍ୟାୟ ବି ଏଇଠି ଶେଷ ହେଉଛି। ଆଜ୍ଞା, ସମୟ ଆଉ ଇସାରା ଦେଉନି ଆମକୁ ଆଗକୁ ବଢ଼ିବା ପାଇଁ। ଦେଖା ହେବା ପୁଣି ଥରେ ନୂଆ ଅଧ୍ୟାୟରେ, ଭେଟିବା ନୂଆ ନୂଆ ଦମ୍ପତିଙ୍କୁ ଏବଂ ତାଙ୍କ ସହିତ ଖେଳିବା ଜ୍ଞାନ ଆଉ ଭାଗ୍ୟର ଖେଳ। ସେତେବେଳେ ଯାଏ ଆମକୁ ଏମିତି ଭଲ ପାଉଥାନ୍ତୁ ଏବଂ ଦେଖୁଥାନ୍ତୁ ଆମ ପ୍ରାର୍ଥନା ଟିଭି ଦ୍ୱାରା ପ୍ରସ୍ତୁତ ଏନିଆରା କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।